ରାଫେଲ ଡିଲ୍ ଯୋଗୁଁ ସାରା ଦେଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଏହି ଠିକା ମିଳିଥିବା ବେଳେ ହାଲ୍କୁ ଏଥିରୁ ବାଦ୍ ଦିଆଯାଇଛି। ଯଦି ହାଲ୍କୁ ଏହି ଠିକା ଦିଆଯାଇଥାନ୍ତା ତେବେ ସୁନାବେଡ଼ାଠାରେ ଥିବା ଏହି କମ୍ପାନୀ 42,000 କୋଟି ଟଙ୍କା ପାଇଥାନ୍ତା ଏବଂ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇଥାନ୍ତେ ବୋଲି ଜୟପୁରରେ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ତଥ୍ୟକୁ ଅନୁଧ୍ୟାନ କରିବା ପରେ ଯାଇ ନିରଞ୍ଜନ ବାବୁ ମନ୍ତବ୍ୟ ରଖନ୍ତୁ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏସ୍ପେଶାଲି ଓଡ଼ିଶାର କ୍ଷତି କୋରାପୁଟ କ୍ଷତି ହେଲା ଯେ 120,000 ଯୁବକ ଏଥିରେ ନିଯୁକ୍ତି ପାଇଥାନ୍ତେ ଏଣ୍ଟରପ୍ରାଇଜରେ। ଆମେ 1/3 ଏଞ୍ଜୟ କରୁଛୁ, ଆମର ତ 30-40 ହଜାର ପିଲା ଚାକିରି ପାଇଥାନ୍ତା ନା। ସେ 30-40 ହଜାର ଭିତରୁ 15-20 ହଜାର ପିଲା ନିଶ୍ଚୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଥାନ୍ତେ, ଏଟା କ୍ଷତି ନୁହଁ। ବାସ୍ତବରେ ଯୋଉ UPA 2 ସରକାରରେ ଯୋଉ ରାଫେଲ ଡିଲ୍ ପାଇଁ ଯୋଉ ପ୍ରଥମ ଚୁକ୍ତିନାମା ହେଇଥିଲା ସେଥିରେ ଅନଲୋଡେଡ୍ କ୍ୟାରିୟର ଅନଲୋଡେଡ୍ ଯୁଦ୍ଧ ବିମାନ ଯୋଉ ରେଟ୍ରେ ଥିଲା ଆଜି ଲୋଡେଡ୍ ଯୁଦ୍ଧ ବିମାନ ତାଠୁ କମ୍ ରେଟ୍ରେ ଆଜି ଆମକୁ ମିଳିବାର ବ୍ୟବସ୍ଥା ହେଇଛି ଏବଂ ଯୋଉ ନୂଆ ଚୁକ୍ତିନାମା ଯୋଉ ପରିବର୍ତ୍ତିତ ଚୁକ୍ତିନାମାରେ ହେଇଛି। ଇଏ ବାବଦରେ ବାରମ୍ବାର ଦେଶକୁ ବିଭ୍ରାନ୍ତ କରିବାର ଯୋଉ ଅପଚେଷ୍ଟା ଯୋଉ ପାପ ଅନ୍ତତଃ କଂଗ୍ରେସ ଦଳ ଥରେ କରିବା ବନ୍ଦ କରୁ।